ଆମ ଘରେ କେମିତି ଆମ୍ବ ସରା ପ୍ରସ୍ତୁତ କରୁଛୁ, ଚାଲନ୍ତୁ ଦେଖିବା। ଆମର ଏତିକି ଆମ୍ବ ସରା ପକା ହେଇଛି। ଆମ୍ବ ସରାକୁ ନେଇକି ଏବେ ଛାତ ଉପରକୁ ନେଇକି ଯାଉ। ଖରା ଆସିଲେ ସେ ତାର ଶୁଖିବ। ଆଉ ଆଜି ଗୋଟେ ନୂଆଟେ ପଡିବ। ଆମ୍ବ ଆମ୍ବ ଆରକ ମିଳି ଯାଉଛି ବହୁତ ଆମ୍ବକୁ। ଦେଖନ୍ତୁ, ଆମର ଆମ୍ବ କେତେ ଗୋଟା ହେଇକି ରଖା ହେଇଛି। ଖାଲି ଆମ୍ବ ସରା କରିବା ପାଇଁ ଆମର ଏତେ ସବୁ ଆମ୍ବ ଗୋଟା ହେଇଛି। ପ୍ରଥମେ ଆମ୍ବକୁ ଧୋଇକି, ତା ଭୁଣ୍ଡି ଛଡେଇକି, ଆମ୍ବକୁ ଚିପିକି ଦିଫାଳ କରି ଗୋଟେ ବାଲ୍ଟିରେ ରଖୁଛୁ। ବାଲ୍ଟିଟା ଫୁଲ ହେଇଗଲା ପରେ କାଠ ଦଳା ସାହାଯ୍ୟରେ ଆମ୍ବକୁ ଭଲରେ କୁଟା ହବ। ଆମ୍ବକୁ କୁଟା କୁଟି କରି ଆମ୍ବରୁ ଏବେ ରସ ବାହାର କରିଦେଇଛୁ। ତାପରେ ଆମ୍ବ ରସରୁ ଟାକୁଆକୁ, ଚୋପାକୁ ବାହାର କରିବୁ। ଦେଖନ୍ତୁ, ଆମର ଆମ୍ବ ରସ ଏବେ ବାହାରି ପଡିଛି। ଏଥର ଆମ୍ବ ରସକୁ ନେଇକି ଯିବୁ ଛାତ ଉପରକୁ। ଛାତରେ ଏବେ ଭଲରେ ଖରା ପଡିଲାଣି। ଏତେ ସବୁ ଆମର ନୁହଁ, ଆମ ଗାଁରେ ବି ପକେଇଛନ୍ତି। ଆଜି ଯୋଉ ନୂଆ ଡବାକୁ, ସେଥିରେ ଆଗରୁ ତେଲ ମାରିକି ଆମେ ରଖିଦେଇଛୁ। ତାପରେ ଆମ୍ବ ରସକୁ ନୂଆ ବସ୍ତାରେ ପକେଇଲି। ବେଶୀ ପକଉନି, ଅଳ୍ପ ପକଉଛି, ବେଗୁ ଶୁଖିଯିବ ଖରା ହେଲେ। ବସ୍ତା ଚାରିଆଡେ ଭଲରେ ତାକୁ ଘାଣ୍ଟି ଦେଲି। ସେମିତି ସବୁ ବସ୍ତାରେ ମୁଁ ଟିକେ ଟିକେ ପକେଇକି ସବୁ ଗୁଡିକୁ ଘାଣ୍ଟି। ଏଇ ଆମ୍ବ ସରାକୁ ମୁଁ ଦେଖଉଛି ଭାରି ସହଜ, କିନ୍ତୁ କଲାବେଳେ ଭାରି କଷ୍ଟ। ଦିନ ଯାକ ଖରାରେ ରହିବ, ଦେଖିବ, ସେ ଶୁଖିଲା ପରେ ପୁଣି ଘାଣ୍ଟିବ, ପୁଣି ଘାଣ୍ଟିକି ରସ ସରିଲା ଯାଏ ଘଣ୍ଟା ଚାଲିବ। ଆଜିର ଭିଡିଓ ଏତିକି ରହିଲି। ଜୟ ଜଗନ୍ନାଥ।